ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସକାଳୁ ସକାଳୁ ଆମେ ଟିକେ ନାକୁ ଶାଶୁ ବୋହୂ ଶାଗ ନେଇ ଆସିଥିଲୁ। ଏଇଟା ଦେଖନ୍ତୁ, ଶାଗ, ସଜନା ଶାଗ। ଆଉ ଆପଣମାନେ ତ ଜାଣିଥିବେ ସଜନା ଶାଗ ଦେହ ପାଇଁ କେତେ ହେଲ୍ଦି। ଆଉ ଆମେ ତ ବାହାରେ ରହୁଥିଲୁ, ସେଠି ତ ଏତେ ଏଇଟା ମିଳେନି। ସତ କଥା ହେଉଛି ମିଳେନି, ଏତେ ନୁହେଁ। ଛୁଇଁ ପଛେ ମିଳିଯିବ, କିନ୍ତୁ ଏଇଟା ମିଳେନି। ଆଉ ଯେହେତୁ ଗାଁକୁ ଆସିଛୁ, ଆର ଫାଇଦା ନ ଉଠେଇକି ଆମେ କ'ଣ ଆଉ ରହୁଛୁ? ସେଥିପାଇଁ ମୁଁ କ'ଣ କରିଛି, ସକାଳୁ ସକାଳୁ ଶାଗ ନେଇ ଆସିଛି। ଆକୁ କ'ଣ କରିବି, ଅଧିକା ଟିକେ ନାକୁ ପିଆଜ ପକେଇକି ତାକୁ ଭଲସେ ଜିରା ଫୁଟଣ, ସୋରିଷ ଫୁଟଣ କରିକି ଭାଜିବି। ଗରମ ଗରମ ପଖାଳ ଭାତ ସହିତ ଖାଇବି। ଆଉ ଗୋଟେ କଥା ସାଙ୍ଗମାନେ ଜାଣିଛନ୍ତି, ଗାଁର ଯେଉଁ ପଖାଳ ଭାତ ଆଉ ତା ସହିତ ଶାଗ ଭଜା, ବଢ଼ି ଚୁରା, ଆଳୁ ଭଜା, ପୋଡ଼ାପୋଡ଼ି ପାଗ, ସେ ପାଗ ମୋତେ ଆମ ମାନେ ବମ୍ବେରେ ମିଳେନି। ଆଉ କରିକି ଖାଇବା ପାଇଁ ବହୁତ ଚେଷ୍ଟା ବି କରୁ, କିନ୍ତୁ ମିଳେନି। କାହିଁକି ନା ଦେଖନ୍ତୁ, ସେ ଯେଉଁ ଭାତରେ ଯେଉଁ ପାଣି ପୂରେଇକି ଖାଇବା ଆଉ ରାତିର ଭାତ ଯେଉଁ ଆମର ଗାଁରେ ଯେମିତି ପଖାଳ ଭାତଟା ରାତିରୁ ସଜ ପଖାଳ, ସରି, ପଖାଳଟା ହେଇଥିବ, ସେଇଟା ଯେଉଁ ଖାଇବାର ମଜା, ସେଇଟା କ'ଣ ଆମ ବାହାର ଦେଶରେ ଅଛି? କିନ୍ତୁ ଆମ ଓଡ଼ିଶାର ପଖାଳ ସବୁବେଳେ ବେଷ୍ଟ। ବେଷ୍ଟ ମାନେ କହିବାକୁ ଗଲେ ସତରେ ବେଷ୍ଟ। ମୁଁ ତ ପଖାଳ ଖାଉନଥିଲି, ଭାତ ଗୋଟେ ଥର ଖାଉଥିଲି। ଏଇଠିକି ଆସିଲା ପରେ ମୋତେ ଦୁଇଥର ଦୁଇଥର, ତିନି ତିନି ଥର ଖାଇବାକୁ ଇଚ୍ଛା ହେଉଛି। ମୋତେ ଭଲ ଲାଗୁଛି ବୋଲିକା, ଏତେ ଟେଷ୍ଟି ଲାଗୁଛି ନା। ଆଉ ଯେଉଁମାନେ ପଖାଳ ଖାଆନ୍ତି, ଆକ୍ଚୁଆଲି ସେ ମୋ କଥାଟା ବୁଝିପାରୁଥିବେ ଆଉ କେତେ ଟେଷ୍ଟି। ଆଉ ବାହାରେ ରହୁଛନ୍ତି ଯେଉଁମାନେ, ସେମାନେ ବି ବୁଝିପାରୁଥିବେ ଗାଁର ପଖାଳ ଆଉ ବାହାରର ଯେଉଁ ପାଣି ଭାତ ମିଶେଇକି ଖାଇବାର ଯେଉଁ ଇଏ, ସେଇଟା ନାହିଁ। ଆଉ ଏଇଠି ମୁଁ ଶାଗ ସବୁ ବାଛି ଦେଇଛି, ବାଛିକି ଭଲସେ ଭଜାଭଜି ବି କରିଦେଇଛି। ଏଇଠି ମୋ ଝିଅକୁ ଆଳୁ ଭଜା, ପଖାଳ ଭାତ ଆଉ ଶାଗ ଭଜା ଦେଇଛି ଖାଇବା ପାଇଁ। ସିଏ ଖାଇବ କି ନାହିଁ କେଜାଣି। ଆଉ ଖାଇଲା ମାନେ ମୁଁ ନିଜେ ହିଁ ତାକୁ ଖୁଆଇ ଦେଇଥିଲି। ଆଉ ଆମ ବୋଉଙ୍କୁ ବି ଲୁଣ ଏଇଠି ପକେଇଲ? ଖାଇବାକୁ ଦେଇ ଦେଇଛି। ସେ ତାଙ୍କର ପେନ୍ ନା, ତ ସେଥିପାଇଁ ସେ ଉପରେ ବସିକି ଖାଉଛନ୍ତି। ବୋଉ, ଏଇଟା ଲୁଣ କ'ଣ ଖାଇସାରିଲା ଡବାକୁ ଯାକ ପରେ ପକେଇବୁ ନା କ'ଣ? ଟେଷ୍ଟି ଏତିକି? ଲାଗିଲା, ବହୁତ ବଢ଼ିଆ ଲାଗିଲା। ଶାନ୍ତି ନିଦଟା ଆରମ୍ଭ ହେଲା। ରହିଲି। ଆସେ।